ସେ ମନ୍ତ୍ରୀ ମାନେ ହିଁ ମୋ ପୁଅକୁ ମରଣ କରିବେ। କୋଉ ମନ୍ତ୍ରୀ ମାଉସୀ? ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା। ଏମାନେ ମର୍ଡର କେସରେ ସମ୍ପୃକ୍ତ? ଆପଣଙ୍କ ପୁଅଙ୍କ ମର୍ଡର କେସରେ ଏମାନେ ସମ୍ପୃକ୍ତ? ହଁ, ସମ୍ପୃକ୍ତ ଅଛନ୍ତି। ମୋ ପୁଅଙ୍କୁ ସେଇମାନେ ଲାଗିଛି ଗୋଟେ ଏଡ଼େ ମହିଳାଟେ ମାନେ ମାରିଦେଇଥିଲେ ମୋ ବୋଉ। ତାଙ୍କ ମାନଙ୍କ ବଳରେ ସେ ମାରିଛି। ତାଙ୍କ ମାନଙ୍କର କୋଉ କଳାକାର ନାମ ସେଥିରେ ଥିଲା, ସେମାନେ ବି ତା ପାଖକୁ ଯାଉଥିଲେ ଆସୁଥିଲେ, ସେ କଥା ମୋ ପୁଅ ବାହାରେ ପ୍ରକାଶ କରିଦେବ ବୋଲି ମୋ ପୁଅକୁ ମାରିଦେଇଥିଲି। ଆଜି ମନ୍ତ୍ରୀ ମାନେ ଲକ୍ଷେ ଟଙ୍କା ଦେଇକି ମୋ ମୁହଁ ବନ୍ଦ କରିଦେଇଛି। ଲକ୍ଷେ ଟଙ୍କା ମୋ ପୁଅର ମୁଣ୍ଡ, ମୁଁ ତାଙ୍କ ମାନଙ୍କୁ ମାରିକି ସେଇଠି ପ୍ରତିଦେବି, ତାଙ୍କ ଘରକୁ ଲକ୍ଷେ ଟଙ୍କା ପଠେଇଦେବି। ସେମାନେ ଶାନ୍ତି ହେଇକି ରହିଯିବେ ଯେ ନହେଲେ ସେ ପଇସା ନିଅନ୍ତୁ ମୋ ପୁଅକୁ ମୋ ପାଖକୁ ମୋତେ ଫେରାଇ ଦିଅନ୍ତୁ। ଯାହା ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏ ପୂର୍ବତନ ମନ୍ତ୍ରୀ ଏବଂ ଏବେକାର ବିଧାୟକ, ଜୁନାଗଡ଼ ବିଧାୟକ ଏବଂ ମହଙ୍ଗା ବିଧାୟକ ପ୍ରତାପ ଜେନା, ଏଇ ଦୁଇ ଜଣ ମର୍ଡରରେ ସମ୍ପୃକ୍ତ ବୋଲି ମାନସ ସ୍ୱାଇଁ, ଯାହାଙ୍କୁ ହତ୍ୟା କରାଯାଇଛି, ତାଙ୍କ ମା ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି। ତାଙ୍କ ପତ୍ନୀଙ୍କୁ ବି ଆମେ ରିଆକ୍ସନ ନେବା। କିନ୍ତୁ ବଡ଼ କଥା ହେଉଛି ଯେ ପୁଲିସ, ଭଦ୍ରକ ପୁଲିସ ଶର୍ମିଶ୍ରାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲା, ଦୁଇଥର ଡାକିକି ପଚରାଉଚରା କରିକି ଛାଡ଼ିଦେଲା, ଏବଂ ଏଠି ନିରଞ୍ଜନ ସେଠୀଙ୍କ ଭୂମିକା ସନ୍ଦେହ ଘରକୁ ଆସିଥିଲା। ଅନୁକମ୍ପା ଦେଖାଇ ଦିଆଯାଇଥିଲା ଶର୍ମିଶ୍ରାଙ୍କୁ, ତାଙ୍କ ମ୍ୟାଗାଜିନ୍କୁ ଏବଂ ତାଙ୍କର ୱେବ୍ ପୋର୍ଟାଲକୁ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଅଭିଯୋଗ ଆଣିଥିଲେ ପରିବାର ଲୋକେ, ସେ ଅଭିଯୋଗ ଆଧାରରେ ତଦନ୍ତ ହେଲା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ କରିନଥିଲା ଏବଂ ତଦନ୍ତ ପରିସରକୁ ବି ଆସିନଥିଲେ ଦୁଇ ମନ୍ତ୍ରୀ ସେତେବେଳର, ଏବେ ଯେଉଁମାନେ ବିଧାୟକ।